ଇଏ ପୁରୀ ପରେ ନେକ୍ସଟ ଭୁବନେଶ୍ୱର ସବୁଠାରୁ ବଡ଼ ରଥ ହେଉଛି ଇସ୍କନ ରଥ। ତେଣୁ ଇସ୍କନ ସାଧାରଣତଃ ଭୁବନେଶ୍ୱର ଲୋକମାନେ ଇସ୍କନ ଏଇ ଇସ୍କନ ରଥକୁ ଦେଖିଥାନ୍ତି, ପୁରୀ ଯିବା ପାଇଁ ଇଚ୍ଛା ନକରି ଏଇଠି ଦେଖିବା ପାଇଁ ଭଲ ପାଆନ୍ତି, କାରଣ ଏହାର ବ୍ୟବସ୍ଥା ଆଉ ସୁବ୍ୟବସ୍ଥା, ସେଥିପାଇଁ ସେମାନେ ପସନ୍ଦ କରିଛନ୍ତି ଏହି ଦର୍ଶନ କରିବା ପାଇଁ। ମୋ ନାଁ ରାଧାକାନ୍ତ ଦାସ, ରାଜ୍ୟ ପ୍ରଚାର ଅଧିକାରୀ ଇସ୍କନ ଭୁବନେଶ୍ୱର। ଆପଣ ଦେଖିବେ ଯେ ଏଇ ବର୍ଷଟା ଗୁଣ୍ଡିଚା ମନ୍ଦିର ଠାରୁ ଇସ୍କନ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଜାଗାରେ ଦେଖିବେ 50,000 ଅଧିକ ଲୋକ ଥିବେ। ଏକାଠି ଆପଣ ଯଦି ଦେଖିବେ 5-10 ଲକ୍ଷ ଲୋକ ନଥିବେ, ଆପଣ ଯେଉଁ ପ୍ଲେସ୍ ଦେଖିବେ ଇସ୍କନ ମନ୍ଦିର, ଆପଣ ଦେଖିବେ ଅବଜରଭେସନ୍ କରିବେ ଇସ୍କନ ମନ୍ଦିର ଗୁଣ୍ଡିଚା ମନ୍ଦିରରୁ ଡିଏଭି ସ୍କୁଲ 8 ପାଖରୁ ଇସ୍କନ ମନ୍ଦିର ଯେଉଁଠି ଦେଖିବେ 50,000 ଲୋକ ଥିବେ। ରାସ୍ତାଘାଟ ତାଙ୍କ ଘର ଆଗରେ ସେମାନେ ଛିଡ଼ା ହୋଇଥିବେ, ଦର୍ଶନ କରନ୍ତି, ସୁନ୍ଦର ବ୍ୟବସ୍ଥା ହୋଇଛି, ସବୁ ରକମର ବ୍ୟବସ୍ଥା ହୋଇଛି, ଗଛ ଗୁଡ଼ିକ ସବୁ ଡାଳ ଗୁଡ଼ିକ କଟାଯାଇଛି, ଆପଣଙ୍କର ପୋଲିସ ପର୍ସନାଲ ତା ଠିକ୍ ଭାବରେ ଡିପ୍ଲଏଡ଼ ହୋଇଛନ୍ତି। ନିଜେ ହେଉଛନ୍ତି ଆମର ମଧ୍ୟ MLA ଅନ୍ତନାରାୟଣ ଜେନା, ତାକୁ ମଧ୍ୟ ଯେହେତୁ ଗୁଣ୍ଡିଚା ମନ୍ଦିର ତାଙ୍କ ନିର୍ବାଚନ, ସିଏ ମଧ୍ୟ ନିଜେ ତାକୁ ମନିଟରିଂ କରୁଛନ୍ତି, ତାଙ୍କର ୱାର୍ଡ଼ ଅଫିସର, ତାଙ୍କର କର୍ପୋରେଟ ସେମାନେ ସମସ୍ତେ ଦେଖୁଛନ୍ତି, ପୋଲିସ କମିଶନର ନିଜେ ମଧ୍ୟ ତାକୁ ଇନାଗ୍ରେଟ୍ କରନ୍ତି। ସେ ମଧ୍ୟ ତାଙ୍କ ସହିତ କଥା ହୋଇକି ଆସିଲି, ସେ କହିଲେ ସବୁ ସିଟ୍ରେ ଚାଲିଥିବ, ମୋତେ ପ୍ରଶ୍ନ କରିଥିଲେ, ତେଣୁ ମଧ୍ୟ ସିଏ ମଧ୍ୟ ପୋଲିସ କମିଶନର ମଧ୍ୟ ତାକୁ କୋପରେଟ୍ କରୁଛନ୍ତି, ମେୟର ମଧ୍ୟ ଆସିବ ସିଏ ମଧ୍ୟ ତାକୁ କୋପରେଟ୍ କରୁଛନ୍ତି। ଆମକୁ ପୋଲିସ ଆପଣଙ୍କ କମିଶନରେଟ୍ ପୋଲିସ, ଆପଣଙ୍କର BMC, ଆମ ସରକାର, ଆମ ମନ୍ଦିର ପ୍ରଶାସନ, କେତେଗୁଡ଼ିଏ ମଧ୍ୟ ଭଲଣ୍ଟିୟର ଅର୍ଗାନାଇଜେସନ୍ ସମସ୍ତେ ଆମକୁ କୋପରେସନ୍ କରୁଛନ୍ତି। ଆମର ଭକ୍ତମାନେ ଅଛନ୍ତି, ଆମର ମଧ୍ୟ ଯେ ଭଲଣ୍ଟିୟରମାନେ ବହୁଳ ଭାବରେ ଅଛନ୍ତି, ତେଣୁ ସମସ୍ତେ ମଧ୍ୟ ଆମକୁ କୋପରେସନ୍ କରୁଛନ୍ତି। ସମସ୍ତେ କୋପରେସନ୍ରେ ନିଶ୍ଚିନ୍ତରେ ଆଗେଇ ଚାଲିଛି, ଆମେ ଆଶା କରୁଛୁ ଯେ ପହଣ୍ଡି କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି, 2:30 ବେଳେ ଛେରପହଁରା ହେବ, 3:30 ରଥଟଣା ଯାଇ 5:30-5:30 ମନ୍ଦିର ଲାଗିବ ବୋଲି ଆମେ ଆଶା କରୁଛୁ। ଆଜି ଏହିଭଳି ଭାବରେ ରଥଯାତ୍ରା ଏବଂ ବାହୁଡ଼ା ଦର୍ଶନା ପରେ 17 ତାରିଖ ଦିନ ଆମର ସୁନାବେଶ ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଆମେ ଆଶା କରୁଛୁ ଜଗନ୍ନାଥ କୃପାରୁ ଏଭଳି ଭାବରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସମାପନ ହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ଜନ୍ମାଷ୍ଟମୀ ଆମେ ପ୍ରସ୍ତୁତ ହେବୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।